ଦେଖନ୍ତୁ, ଅଧିକାଂଶ ଯୋଜନା କେନ୍ଦ୍ର ସରକାରର ଯଦି ଆପଣ ଦେଖିବେ, ଅଧିକାଂଶ ଯୋଜନା ଯେହେତୁ ତାହାକୁ ଇମ୍ପ୍ଲିମେଣ୍ଟେସନ୍ କରିବାର ଦାୟିତ୍ୱଟା ରାଜ୍ୟ ସରକାର ଉପରେ ଅଛି, ରାଜ୍ୟ ପ୍ରଶାସନ ଉପରେ ଅଛି, ସେ ଯୋଜନା କାକୁ ହଡପ କରିବାର ଉଦ୍ୟମ ସବୁବେଳେ ରାଜ୍ୟ ସରକାର କରୁଛି। ଆପଣଙ୍କ ମୁଖ୍ୟ ହିସାବରେ ଯଦି ଆପଣ ଦେଖିବେ, ହର ଘର କୋ ନଲ ହର ଘର କୋ ଜଲ, ଏଇଟା ହେଉଛି କେନ୍ଦ୍ର ସରକାରର ଯୋଜନା। ତାକୁ ହଡପ କରିବାର ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍। ତାପରେ ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାର ଆରମ୍ଭ କଲେ, ତାହାକୁ ଗୋଟେ ପ୍ୟାରାଲାଲ ଯୋଜନା ତାର ସାଙ୍ଗେ ଆରମ୍ଭ କରିଦେଲେ ରାଜ୍ୟ ସରକାର, ସେଇଟା ହେଲା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ନେଇକରି ଲୋକ ଯଦି ହସ୍ପିଟାଲ ଡାକ୍ତରଖାନାକୁ ଚିକିତ୍ସିତ ହେବା ପାଇଁ ଯାଉଛନ୍, ସେଠି ଫେରେଇ ଦେଉଛନ୍, କହୁଛନ୍ ଏଥିରେ ପଇସା ନାହିଁ। ସେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯେଉଁଠି ଦିଆଯାଉଛି, ସେଇଠି ଆପଣ ଦେଖିଦୁଏ କି ସେମାନେ ବିଜୁ ପକ୍କା ଘରର ଫଳକ ଯାଇକରି ମାରୁଛନ୍। 2017 ପରୁ ଆପଣ ଓଡ଼ିଶା ସରକାରର ବଜେଟ୍ ଦେଖିଦେଉ, ଗୋଟେ ଟଙ୍କା ବିଜୁ ପକ୍କା ଘର ପାଇଁ ସେମାନେ ଅଲଟମେଣ୍ଟ ନେଇ କରବା। ସେହି ପ୍ରକାର ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କ ଯେତିକି ଯୋଜନା କରୁଛନ୍, ସୀମାର ଅନ୍ତିମ ଧାଡ଼ିରେ ରହୁଥିବା ଲୋକଙ୍କ ପାଇଁ, ବସବାସ କରୁଥିବା ଲୋକଙ୍କ ପାଇଁ ସେଟାକୁ ସବୁ ବାଟମାରଣ କରାଯାଉଛି। ଆଜି ଯଦି ବୃକ୍ଷ ରୋପଣ କରିବା ପାଇଁ କେନ୍ଦ୍ର ସରକାର ପଇସା ଦେଉଛି କି ଜଙ୍ଗଲ ବଢ଼ୁ, ଜଙ୍ଗଲ ବଢ଼ିଲେ ଗରମ କମିବ, ଏନ୍ଭାୟରମେଣ୍ଟଟାକୁ ସ୍ୱଚ୍ଛ ରଖିବା ପାଇଁ ସେଟାକୁ ବି ବାଟମାରଣ କରାଯାଉଛି। ଗଛ ନ ଲଗେଇକରି ବି ଦେଖାଯାଉଛି କି ଗଛ ଲଗା ହେଇଛି। ଏହି ପ୍ରକାର ଯେଉଁ ସବୁ କରାଯାଉଛି ତାକୁ ନେଇକରି ଆମେ ଆଜିର ପ୍ରେସ୍ ମିଟ୍ କରିବାର ଉଦ୍ୟମ କରିଥିଲୁ। ମୁଖ୍ୟ ଯୋଜନା ଗା ଆପଣଙ୍କୁ ମନେଥିବ, ଯେବେ ପ୍ରଧାନମନ୍ତ୍ରୀ ପ୍ରଥମ 2014 ପ୍ରଧାନମନ୍ତ୍ରୀ ହେଇଥିଲେ, ତା ପୂର୍ବରୁ ଗ୍ୟାସ୍ କନେକ୍ସନ୍ ଖାଲି ସହରାଞ୍ଚଳରେ ବସବାସ କରୁଥିବା ଲୋକ ପାଉଥିଲେ, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାଧ୍ୟମରେ ପ୍ରତ୍ୟେକ ଘରକୁ ଗ୍ୟାସ୍ କନେକ୍ସନ୍ ଦେବା ପାଇଁ ଆରମ୍ଭ କରିଲେ। ଆଜି ପ୍ରାୟ ସବୁ ଘରକୁ ଗ୍ୟାସ୍ କନେକ୍ସନ୍ ମିଳିସାରିଛି, ପ୍ରତ୍ୟେକ ଘରକୁ ବିଦ୍ୟୁତ, ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପ୍ରତ୍ୟେକ ଘରକୁ ବିଦ୍ୟୁତ କନେକ୍ସନ୍ରେ ଯୋଡ଼ା ଯାଇ ସାରିଛି, ଏବଂ ପାୱାର ଜେନେରେସନ୍କୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରିଛନ୍। ରାଜ୍ୟ ସରକାର ଏଠି ପ୍ରାଇଭେଟାଇଜ କରିକିରି ଟାଟା ପାୱାରକୁ ବିଦ୍ୟୁତ ସପ୍ଲାଇଟାକୁ ଦେଇକରି ଏ ବିଦ୍ୟୁତ କାଟ, ଏ ଗରମ ପ୍ରଚଣ୍ଡ ଗରମରେ ଗୋଟେ ପଟରେ ରାଜ୍ୟ ସରକାର କହୁଛି ପାୱାର କଟ୍ ହେବ ନାହିଁ, ପର ଆପଣମାନେ ସମସ୍ତେ ଅନୁଭବ କରିଥିବେ। ଆଜି ମୋତେ ଏବେ ଜଷ୍ଟ କହୁଥିଲେ କି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୀର ମହାରାଜପୁରରେ ପାୱାର କଟ୍ ଅଛି। ସହରାଞ୍ଚଳରେ କେତେବେଳେ ପାୱାର ରହୁଛି, କେତେବେଳେ ପାୱାର ପଳାଉଛି। ଏହି ପ୍ରକାର ଯେଉଁ ସମସ୍ୟା ରାଜ୍ୟ ସରକାର କରୁଛି, ରାଜ୍ୟ ସରକାର ଘୋଷଣା ଗୋଟେ କରୁଛି କରୁଛି ଗୋଟେ ସ୍କୁଲରେ ପାଠ ପଢ଼ାଇବା ପାଇଁ ମାଷ୍ଟର ନାଇଁନ, ଡାକ୍ତରଖାନାରେ ଡାକ୍ତର ନାଇଁନ, ଆପଣଙ୍କର 5T ସ୍କୁଲ ଖୋଲାଯାଉଛି, ଖାଲି ରଙ୍ଗ ମାରି ଦିଆଯାଉଛି, 5T ସ୍କୁଲ କୁହାଯାଉଛି, ସେ ସ୍କୁଲରେ ପାଠ ପଢ଼ାଇବା ପାଇଁ ମାଷ୍ଟର ଗାର୍ଡ ଦେଉଛନ୍ କି ରାଜ୍ୟ ସରକାର? ଖାଲି ସେତିକି ନାହିଁ, ପ୍ରଧାନମନ୍ତ୍ରୀକି ଚିଠି ଲେଖୁଛନ୍ କି ଫ୍ରି ରାସନ ଦିଆଯାଉ ଓଡ଼ିଶାର ଜନସାଧାରଣକୁ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଫ୍ରି ରାସନ କେନ୍ଦ୍ର ସରକାର କରୋନା ମହାମାରୀ ଛାଇଲେ ଆରମ୍ଭ ହେବା ଦିନରୁ ଦେବା ଚାଲିଛି, ଦେଇ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି ଡିସେମ୍ବର ମାସରେ ଲେଖିଥିଲେ, ଗଣମାଧ୍ୟମରେ ଆପଣମାନେ ଜାଣିଛନ୍, ସବୁ ସାଂସଦମାନେ ବିଜୁ ଜନତା ଦଳର ଯାଇକରି ପୀୟୂଷ ଗୋଏଲଙ୍କୁ ଦେଖା କରିକରି କହିଥିଲେ କି ଆମର ପାଖରେ ସରପ୍ଲସ୍ ଚାଉଲ ଅଛି ଓଡ଼ିଶାରେ, ସେଟାକୁ କେନ୍ଦ୍ର ସରକାର କିଣୁ। ସରପ୍ଲସ୍ ଚାଉଲ ଯଦି କେନ୍ଦ୍ର ସରକାର କହିଲା, ଯଦି ସରପ୍ଲସ୍ ଚାଉଲ ଓଡ଼ିଶା ସରକାର ପାଖରେ ଅଛି, ତ ମୁଖ୍ୟମନ୍ତ୍ରୀଙ୍କୁ ତୁମର ଅନୁରୋଧ କର, ଏଇ ସରପ୍ଲସ୍ ଚାଉଳଟାକୁ ମାହାଲିଆ ଗରିବ ଦୁଃଖୀଙ୍କୁ ବାଣ୍ଟି ଦଉନ, କେନ୍ଦ୍ରକୁ ବିକିବା ଅପେକ୍ଷା ତାକୁ ବାଣ୍ଟି ଦିଅ। ସେଟା ଗୋଟେ ବି ମାସର ଫ୍ରି ଚାଉଳ ରାଜ୍ୟ ସରକାର ନେଇଦେବାର
केन्द्र सरकार जहाँ दौर लोक आउ गोटे कथा कहीदेबापी चाहिए प्रत्येक प्रत्येक परिवार 10 किलो चाउल पाइबार कथा 5 किलो केन्द्र रु 5 किलो राज्य रु राज्य सरकार चाउल लोके नहीं पाए।